ହାଇ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ ଆଶା କରୁଛୁ ବହୁତ ଭଲ ଟିକେ ସ୍ୱାଗତ କରୁଛୁ ମୋର ଗୋଟେ ନୂଆ ଭିଡ଼ିଓରେ ତ ଆଜି ଆପଣ ଦେଖିବା ଯେ ଇଏ ଗ୍ରାମଦେବୀ ମନ୍ଦିର ଗୋଟେ ମନ୍ଦିର ଗ୍ରାମରେ ଏଠି ଆମ ଭିଡ଼ିଓ ଆସି ତ ଏଠିକାର ପୁର ଯୁଗକୁ ଆପଣଙ୍କୁ ଦେଖାଇ ତ ଭିଡ଼ିଓଟି ଫାଷ୍ଟ ଲାଗିଲା ଯାଇ ଦେଖନ୍ତୁ ଯଦି ଭଲ ଲାଗିବ ହେଲା ଏ କରିବି ଆଉ କମେଣ୍ଟ କରିବେ। ମାତ୍ର 20 ଟଙ୍କା ବିଭିନ୍ନ ପ୍ରକାର ପାନୀୟ ମିଳୁଛି ମାତ୍ର 20 ଟଙ୍କା ବିଭିନ୍ନ ପ୍ରକାର ଷ୍ଟିକର ରହୁଛି